ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ବନ୍ୟା କ୍ଷୟକ୍ଷତି ପରିଦର୍ଶନ କରିବେ। ରାଜ୍ୟରେ ବନ୍ୟା ଯୋଗୁଁ ବାରମ୍ବାର କ୍ଷୟକ୍ଷତି ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ନେଇ ସେଠାରେ ମୋଦି ଆଲୋଚନା କରିବେ। ଆସାମ ଏବଂ ରାଜସ୍ଥାନର ବନ୍ୟା କ୍ଷୟକ୍ଷତି ନେଇ ପୂର୍ବରୁ ଟ୍ୱିଟରରେ ଦୁଃଖ ପ୍ରକାଶ କରିଥିଲେ ମୋଦି। ଏଥିସହିତ କେନ୍ଦ୍ର ସମସ୍ତ ସହାୟତା ଯୋଗାଇ ଦେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ବନ୍ୟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। ପୂର୍ବରୁ ମୋଦି ବନ୍ୟା କ୍ଷତିଗ୍ରସ୍ତ ଗୁଜରାଟ ଗସ୍ତ କରିଥିଲେ। ଆକାଶମାର୍ଗରୁ ବନ୍ୟାର କ୍ଷୟକ୍ଷତି ପରିଦର୍ଶନ କରିଥିଲେ। ଏଥିସହିତ ସେ ଗୁଜରାଟ ପାଇଁ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ପ୍ରଶ୍ନ ହେଉଛି, ଗୁଜରାଟ, ରାଜସ୍ଥାନ, ଆସାମର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ କେନ୍ଦ୍ର ବିଶେଷ ବିବ୍ରତ ଥିବାବେଳେ ଓଡ଼ିଶାରେ 2ଟି ପର୍ଯ୍ୟାୟରେ ବନ୍ୟା ଯୋଗୁଁ ବାରମ୍ଭାର କ୍ଷୟକ୍ଷତି ହେଲାଣି। କ'ଣ ଏହା କେନ୍ଦ୍ରର ଦୃଷ୍ଟିକୁ ଆସିନାହିଁ କି? କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଯାଜପୁର ଗସ୍ତ ସମୟରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏହା ବାଦ୍ ରାଜ୍ୟ ସରକାର ବନ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଅବଗତ କରାଇ ନାହାନ୍ତି କି? ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଗୋଟିଏ ପଟେ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ବର୍ତ୍ତମାନ ମଧ୍ୟ ଗମ୍ଭୀର ରହିଛି। ଓଡ଼ିଶାର ଅନେକ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ବରୀ, ଧର୍ମଶାଳା, ରସୁଲପୁର ଓ ଦାନଗଦୀ ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଅନେକ ଲୋକ, ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ବନ୍ୟା କ୍ଷୟକ୍ଷତି ପରିଦର୍ଶନ କରିବାକୁ ଯାଉଛନ୍ତି। ରାଜ୍ୟରେ ବନ୍ୟା ଯୋଗୁଁ ବାରମ୍ବାର କ୍ଷୟକ୍ଷତି ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ନେଇ ସେଠାରେ ମୋଦି ଆଲୋଚନା କରିବେ। ଆସାମ ଏବଂ ରାଜସ୍ଥାନର ବନ୍ୟା କ୍ଷୟକ୍ଷତି ନେଇ ପୂର୍ବରୁ ଟ୍ୱିଟରରେ ଦୁଃଖ ପ୍ରକାଶ କରିଥିଲେ ମୋଦି।